ଜୟ ଜଗନ୍ନାଥ। ମୁଁ ଅନେକ ଦିନ ହେଲା ଭିଡ଼ିଓ ଧରିକିରି ଆସୁନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଆଜି ଗୋଟେ ମୁଁ ଅଭୁଲା ସ୍ମୃତି ଗୋଟେ ଲେଖିଛି, ସେଇଟା ଯାହାକି ମୁଁ ଅଙ୍ଗେ ନିଭେଇଛି। ମୋର ଆଜି ଗୋଟିଏ କଥା ମନେ ପଡ଼ୁଛି, ଠିକ ଏକ ବର୍ଷ ତଳର କଥା। ଠିକ ରାକ୍ଷୀ ପୂର୍ଣ୍ଣମୀ ଦୁଇ ଦିନ ଥିଲା, ମୋ ବାବାକୁ ପାରାଲିସ୍ ଆଟାକ୍ ହୋଇଯାଇଥିଲା, ମୁହଁ ମୋଡ଼ି ହୋଇଥିଲା। ତା ପରଦିନ ଡକ୍ଟର ଖାଦ୍ୟ ନଳୀ ଦେଇ ଘରକୁ ପଠେଇଲେ, କିନ୍ତୁ ବାବାକୁ ଧରି ଘରକୁ ଆସିଛୁ, ତାକେ ଖାଦ୍ୟ ନଳୀ ଝିକି କାଢ଼ିଦେଲେ। ତାପରେ ଆଉ ଥରେ ନେଲୁ ହସ୍ପିଟାଲ, ଆଉ ଥରେ ଡକ୍ଟର ଖାଦ୍ୟ ନଳୀ ଦେଲା, କିନ୍ତୁ ବାବାର ଗଲା ନାହିଁ, ତାଙ୍କେ ବହୁତ କଷ୍ଟ ପାଇଲେ। ନାକରୁ ରକ୍ତ ବାହାରିଲା, ଦୁର୍ବଳ ହୋଇଯାଇଥିଲେ, ସେଥିପାଇଁ ତାଙ୍କେ ଖାଦ୍ୟ ନଳୀ ଭଲରେ ଧରିପାରିଲେନି, ସେଥିରେ ଗଲାନି। ତିନି ଚାରି ଥର ଡକ୍ଟର ଟ୍ରାଏ କଲା, କିନ୍ତୁ ଆମେ ସେ କଷ୍ଟ ଦେଖିପାରିଲୁ ନାହିଁ କି ସହିପାରିଲୁ ନାହିଁ। ବାବା ବି ଅଧିକ ରଡ଼ିବାଟି ଛାଡ଼ୁଥିଲେ, ଆମେ କ'ଣ କରିବୁ ବୋଲି ସେତେବେଳେ ଭାବିଲୁ, କିନ୍ତୁ ଆମକୁ କିଛି ବୁଦ୍ଧିବାଟ ଦୁଶିଲା ନାହିଁ। ଡକ୍ଟରକୁ ଆମେ କହିଲୁ, ନାଇଁ ଆଉ ଖାଦ୍ୟ ନଳୀ ଦିଅନି। ତା ଆଗରୁ ବି ଡକ୍ଟର କହିଦେଇଥିଲା ବେଶୀ ଦିନ ଆଉ ରହିବେନି, କାହିଁକିନା ତାଙ୍କୁ 85 ବର୍ଷ ବୟସ ହୋଇଯାଇଥିଲେ। ତାଙ୍କର ରଡ଼ି, ତାଙ୍କର ରକ୍ତ ନ ଦେଖି ଆମେ ଡକ୍ଟରକୁ କହିଲୁ ଏସବୁ, ଆଉ ଖାଦ୍ୟ ନଳୀ ଦିଅନି ବୋଲି। ତାଙ୍କେ ବୁଢ଼ା ଲୋକ, ସେଥିପାଇଁ ସହିପାରୁନାହାନ୍ତି, ସେଥିପାଇଁ ଡକ୍ଟର ବି ଛାଡ଼ିଦେଲା ଘରକୁ। ରାକ୍ଷୀ ପୂର୍ଣ୍ଣମୀ ଦିନ ଆମେ ଘରକୁ ଧରିକିରି ଆସିଲୁ। ଏହି ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଘର ପୂଜା କରୁଛି, ଫୋନ୍ ଆସିଲା, ଘରକୁ ଧରି ବାବାକୁ ପଳେଇ ଆସିଲୁଣୁ। ମୁଁ ଆଉ କ'ଣ ପୂଜା କରିବି, ସେମିତି ପୂଜା କଲି, ମୁଁ ମୋର ବାବା ପାଖକୁ ଗଲି। ସେ କଷ୍ଟ ମୁଁ ଏ ବର୍ଷ ହୋଇଗଲା, ବର୍ଷେ ହୋଇଗଲା ସିନା ମୁଁ ପାସୁରି ପାରୁନି। ଏ ଦୁନିଆରେ ମୋର ବାପା ଆଉ ନାହାନ୍ତି, ମାତ୍ର ତାଙ୍କ କଥା ସବୁଦିନେ ମନେ ପଡ଼ୁଛି। ବାପା ତ ଆଉ ଫେରିବେନି, କିନ୍ତୁ ତାଙ୍କ କଥା ସବୁଦିନେ ମନେ ପଡ଼େ। ବାପା ବୋଲି ପବିତ୍ର ସମ୍ପର୍କ ଆଉ ମିଳିବନି। ମୁଁ ଭାବିଲି ଏହି କଥା ମୋ ଡାଇରୀ ସାହାଯ୍ୟରେ ଲେଖିବି, ଆପଣମାନଙ୍କୁ ମଧ୍ୟ ସେୟାର କରିବି। ମୋର ମନ ହାଲକା ହୋଇଯିବ, ହାଲକା ତ ହେବନି, ମୋର ନିଜ ଉପରେ ବିତେଇଥିବା କଥା ସବୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବ। ଆଇ ମିସ୍ ୟୁ ବାବା।